ବନ୍ଧୁ ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଫଟାକଟ୍ଟାରେ ଚାଉଳ ଗୋଦାମର ଶୁଭ ଉଦ୍ଘାଟନ କଲେ ବିଧାୟକ ସଦାଶିବ ପ୍ରଧାନୀ। ସୂଚନା ମୁତାବକ ବୁଧବାର ଦିନ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ବଡ଼କବୁଲି ଗସ୍ତ କରି ଫଟାକଟ୍ଟାରେ ଏକ ଅସ୍ଥାୟୀ ଚାଉଳ ଗୋଦାମର ଶୁଭ ଉଦ୍ଘାଟନ କରିଥିଲେ। ସୂଚନା ମୁତାବକ ଉକ୍ତ ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ରହୁଥିବା ଉର୍ଦ୍ଧି ଫଟାକଟ୍ ଅଟକବେଡ଼ା ଓ ହାତୀବେଡ଼ା ଗ୍ରାମବାସୀ ବଡ଼କମୁଲି ପଞ୍ଚାୟତକୁ ଯାଇ ଚାଉଳ ଆଣିବା ପାଇଁ ଅସୁବିଧା ହେଉଥିବା ବିଧାୟକଙ୍କୁ ଜଣାଇବା ପରେ ପ୍ରତିଶ୍ରୁତି ମୁତାବକ ବୁଧବାର ଦିନ ଫଟାକଟ୍ଟାରେ ଉକ୍ତ ଚାରୋଟି ଗ୍ରାମ ପାଇଁ ଅସ୍ଥାୟୀ ଚାଉଳ ବଣ୍ଟନ ଗୋଦାମର ଶୁଭ ଉଦ୍ଘାଟନ କରିଥିଲେ। ପ୍ରତିଶ୍ରୁତି ମୁତାବକ ଅଞ୍ଚଳର ସମସ୍ୟା ସମାଧାନ କରୁଥିବାରୁ ବିଧାୟକଙ୍କୁ ଅଞ୍ଚଳର ସମସ୍ତ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଛନ୍ତି।